ରେକର୍ଡ କରିଛନ୍ତି ଯେତେ ଦିନ ଖଣ୍ଡେ ଯାତ୍ରା ହୋଇଥିଲେ ଯାତ୍ରା ଦେଶଠୁ ରେକର୍ଡ ହେଇଥିଲେ ଆଜି ଖରଗୁସ୍ତ ମାଉକା ଗଲା ବର୍ଷ ଛଅ ଦିନ ଯାଇଥିଲା ଏ ବର୍ଷ ମଧ୍ୟ ଛଅ ଦିନ ଫୁଲ୍ ହେଇଛି ହାଉସ୍ ଫୁଲ୍ ତେଣୁକରି ଆଜି ଖରଗୁସ୍ତ ମାଉକା ପେଣ୍ଡା ତରଫ ସବୁ ପ୍ରସ୍ତୁତ କରାଯିବ ଏବଂ ଆମର ବନ୍ଧୁ ଅନନ୍ତଙ୍କୁ ମଧ୍ୟ ପ୍ରସ୍ତୁତ କରାଯିବ ଗୋଟେ ଟିମ୍କେ ଆଶା କରିବା ତାଙ୍କର ଆଜି ଯେଉଁ ଚତୁର୍ଥ ଯାତ୍ରାମାଟ ଆଜି ଶୁଭାରମ୍ଭ ହବ ସେ ଯାତ୍ରାମାଟି ମଧ୍ୟ ଏମିତି ଲୋକାଭିମୁଖୀ ହଉ ଓଡ଼ିଶା ସମଗ୍ର ମନ